ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଭିଡ଼ିଓରେ ମଙ୍ଗଳବାର ବ୍ରତର କଥା ନେଇକି ଆସିଛି। ଗୋଟିଏ ନଗରରେ ଗୋଟେ ବୁଢ଼ୀ ତା ପୁଅ ସହ ରହୁଥିଲା। ବୁଢ଼ୀ ସବୁ ମଙ୍ଗଳବାରେ ହନୁମାନଙ୍କ ବ୍ରତ କରେ ଆଉ ନିଜେ ହନୁମାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରେ। ନା ମଙ୍ଗଳବାର ଦିନ ସେ ମାଟି ଖୋଳେ ନା ଘର ଲିପେ। ବୁଢ଼ୀର ପୁଅ ମଙ୍ଗଳବାର ଜନ୍ମ ହୋଇଥିବାରୁ ପୁଅର ନାମ ମଙ୍ଗଳ ରଖିଥିଲା। ଥରେ ବୁଢ଼ୀର ପରୀକ୍ଷା କରିବା ପାଇଁ ହନୁମାନ ମଙ୍ଗଳବାର ଦିନ ସାଧୁର ବେଶରେ ଆସିଲେ। କହିଲେ, କିଏ ଅଛ ହନୁମାନ ଭକ୍ତ ଯିଏ ମୋର ଇଚ୍ଛା ପୂର୍ଣ୍ଣ କରିପାରିବ? ବୁଢ଼ୀ ମା ଘର ବାହାରକୁ ଆସିଲା, କହିଲା, କ'ଣ ଦରକାର ତମର? ହନୁମାନ କହିଲେ, ମୁଁ ବହୁତ ଭୋକିଲା ଅଛି, ମୋତେ ତୁମର ଅଗଣା ଆଉ ଚୁଲି ଲିପି କରିଦିଅ, ମୁଁ ଭୋଜନ ତିଆରି କରି ଖାଇବି। ବୁଢ଼ୀ ମା ହାତ ଯୋଡ଼ିକି କହିଲା, ମହାଶୟ, ମାଟି ଖୋଳିବା ଆଉ ଅଗଣା ଲିପିବା ଛାଡ଼ିକି ଯାହା ଆଜ୍ଞା ଦେବେ ମୁଁ ମାନିବି। ସାଧୁ କହିଲେ, ପ୍ରଥମେ କଥା ଦିଅ, ମୁଁ ଯାହା କହିବି ତାହା କରିବ। ବୁଢ଼ୀମା କଥା ଦେଇଦେଲା। ସାଧୁ କହିଲେ, ତମ ପୁଅକୁ ଡାକ। ବୁଢ଼ୀମା ପୁଅକୁ ଡାକିଲା। ସାଧୁ କହିଲେ, ତମ ପୁଅକୁ ତଳେ ଶୁଆଇ ଦିଅ, ମୁଁ ତା ଉପରେ ଭୋଜନ ପ୍ରସ୍ତୁତ କରିବି। ବୁଢ଼ୀମାର ପାଦ ତଳୁ ମାଟି ଖସିଗଲା। ହେଲେ ସେ ସାଧୁଙ୍କୁ କଥା ଦେଇଥିବାରୁ ମଙ୍ଗଳକୁ ସାଧୁଙ୍କୁ ଦେଇଦେଲା। ହେଲେ ହନୁମାନଙ୍କ ପରୀକ୍ଷା ସରିନଥିଲା। ତାପରେ ସେ ବୁଢ଼ୀମାକୁ କହିଲେ, ମୋତେ ତୁମ ପୁଅ ପିଠିରେ ନିଆଁ ଲଗେଇକି ଦିଅ, ଯେଉଁଥିରେ ମୁଁ ଭୋଜନ ତିଆରି କରିବି। ବୁଢ଼ୀମା ବହୁ ଦୁଃଖରେ ନିଆଁ ଲଗେଇ ଘର ଭିତରକୁ କାନ୍ଦି କାନ୍ଦି ପଳେଇଲା। ଭୋଜନ ପ୍ରସ୍ତୁତ ହେବା ପରେ ସାଧୁ ଆସି ବୁଢ଼ୀମାକୁ କହିଲେ, ଭୋଜନ ପ୍ରସ୍ତୁତ ହୋଇଗଲା, ତମ ପୁଅକୁ ଡାକ, ସେ ବି ଭୋଜନ କରିବ। ତାପରେ ବୁଢ଼ୀମା କହିଲା, ମୋ ଭଳି ଦୁଃଖୀ ମାଆକୁ ଆଉ ଦୁଃଖ ଦିଅନ୍ତୁ ନାହିଁ, ମୁଁ ନିଜ ହାତରେ ମୋ ପୁଅକୁ ଅଗ୍ନିକି ଦେଇଦେଲି। କିନ୍ତୁ ସାଧୁ ମହାଶୟ ନ ମାନିବାରୁ ବୁଢ଼ୀମା ତା ପୁଅକୁ ଡାକିଲା। ମଙ୍ଗଳ ହସି ହସି ଘର ଭିତରକୁ ଆସିଲା। ଏହା ଦେଖି ବୁଢ଼ୀମା ଆଶ୍ଚର୍ଯ୍ୟ ହୋଇଗଲା ଆଉ ସାଧୁ ବାବାଙ୍କ ଗୋଡ଼ ତଳେ ପଡ଼ିଗଲା। ହନୁମାନ ତାକୁ ଦର୍ଶନ ଦେଲେ ଆଉ ସର୍ବସୁଖୀ ହେବାର ଆଶୀର୍ବାଦ ଦେଇ ଅନ୍ତର୍ଧାନ ହୋଇଗଲେ। ହେ ହନୁମାନ ମହାରାଜ, ଯେମିତି ବୁଢ଼ୀମାକୁ ଧନର ଭଣ୍ଡାର ଆଉ ସର୍ବସୁଖର ଆଶୀର୍ବାଦ ଦେଲ, ସେମିତି ଏ ଭିଡ଼ିଓ ଦେଖୁଥିବା ଲୋକଙ୍କୁ ଦିଅ। କୁହ ହନୁମାନ ମହାରାଜଙ୍କର ଜୟ।